ଜଗଣିଖିଆ ତତେ ଶୋଇବାକୁ କହିଥିଲି ମଲା ପରେ ତ ଏମିତି ଶୋଇବୁ ଦେଖୁନୁ ଗୋଟେ ତାଡା କାସୁର ଭଳିଆ ଫଡିଆ ଟେକି ଶୋଇଛି ଦେଖିବୁ ଦେଖିବୁ ତ ଘୁଙ୍ଗୁର କାଟିଦେମି ଆଲୋ ଲକ୍ଷ୍ମୀ ତୁ ବା ଏବେ ଯାଇଥିଲୁ ଧାନ କାଟିବା ପାଇଁ ଏତେ ଶୀଘ୍ର ପଳେଇ ଆଇଲୁ ଆଉ ଟୋଟାଲି ଧାନ କାଟିକି ଅମଳ କରିକି ଆଣିଛି ଖାଉନୁ ସତ କହିଲୁ ଲକ୍ଷ୍ମୀ ଏତେ ଶୀଘ୍ର ଧାନ କାଟି କେମିତି ଅମଳ କଲୁ ଏ ଯେତେ କାଟିଲି ସେ ନିଆଁ ନଗା ଛଣ କଟିଲାନି ସିଧା ସେ ବିଲରେ ମୁଁ ନିଆଁ ନଗେଇଦେଲି ଦେଖୁନୁ ନିଆଁ ଲାଗି ପୋଡି ପାଡି ଏମିତିଆ ପୋଡା ଖଇ ବାହାରିଛି